ନମସ୍କାର ବନ୍ଧୁମାନେ। ସୁଖ ଆଉ ଦୁଃଖ ଏ ଦୁଇଟି ଗୋଟାଏ କଏନ୍ର ଦୁଇ ପଟ୍ଟଚିତ୍ର ପରି। ମଣିଷ ଜୀବନରେ ଦୁଃଖ ସୁଖ ଲାଗି ରହିଥାଏ। ଆଜି ଦୁଃଖ ଅଛି ମାନେ ତାପରେ ସୁଖ ହିଁ ଆସିବ। ଆଜି ସୁଖ ଅଛି ମାନେ ତାପରେ ଦୁଃଖ ହିଁ ଆସିବ। ଏଥିରେ ବିଚଳିତ ହେବାର କିଛି ନାହିଁ। ସୁଖ ବେଳେ ଅତି ଖୁସି ହୋଇ ବିଭୋର ହେବାର ନାହିଁ କି ଦୁଃଖରେ ମ୍ରିୟମାଣ ହୋଇଯିବାର ନାହିଁ। ଏ ହେଉଛି ଭାଗ୍ୟର ଖେଳ। ସୁଖ କିନ୍ତୁ ଯେତେବେଳେ ଆସେ, କେମିତି ଭାବରେ ସମୟ ଯାଏ ତା ଜଣାପଡ଼େନି। କିନ୍ତୁ ଦୁଃଖ ଆସିଲେ ପାହାଡ଼ ପରି ମାଡ଼ି ଆସେ। ସେ ପାହାଡ଼କୁ ପାରି ହୋଇ ଧୈର୍ଯ୍ୟର ପରୀକ୍ଷା ଦେବାକୁ ପଡ଼େ। ଏ ହେଉଛି ଭଗବାନଙ୍କର ପରୀକ୍ଷା। ଦୁଃଖ ସମୟରେ ଅନେକ କଷ୍ଟ ଆସେ। ରାସ୍ତାରୁ ବିଚ୍ୟୁତ କରିବାକୁ ଭଗବାନ ଚେଷ୍ଟା କରନ୍ତି। କିନ୍ତୁ ଗୋଟେ ମଣିଷ ଯଦି ତା ଜିଦ୍ରେ ଅଟଳ ରହେ ଓ ସେହି ବିଷମ ପଥରେ ଧୈର୍ଯ୍ୟର ସହିତ ଆଗେଇ ଚାଲେ, ତାହେଲେ ଭଗବାନ ତାକୁ ତଥାସ୍ତୁ କରିଦିଅନ୍ତି। ଦୁଃଖର ପଥ ସବୁବେଳେ ଦୁର୍ଗମ ହେଇଥାଏ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଅତିକ୍ରାନ୍ତ କରିବାକୁ ପଡ଼େ। ତାହେଲେ ଜାଣିବ, ସକ୍ସେସ୍ ତୁମ ହାତ ପାହାନ୍ତାରେ।